ଝାରସୁଗୁଡ଼ା ପ୍ରେସ୍ କ୍ଲବ୍ ଆଡୁ ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଗୋଟିଏ ଦାବିପତ୍ର ପ୍ରଦାନ କରାଯାଇଛି। ଝାରସୁଗୁଡ଼ାନେ ପ୍ରେସ୍ କ୍ଲବ୍ ଲାଗି ଅଫିସ୍ ବନାବାର ଲାଗି ଜମି ଦରକାର, ଯେନ୍ ଲାଗି ପ୍ରେସ୍ କ୍ଲବ୍ର ମେମ୍ବର ମାନେ ଜିଲ୍ଲାପାଳ ଅଫିସ୍କେ ଯାଇକରି ଅଫିସ୍ ଲାଗି ଜମି ଯୋଗାଇ ଦେବାର ଲାଗି ଦାବିପତ୍ର ପ୍ରଦାନ କରିଛନ୍। ବେଲପାହାଡ଼ ମହିମା ଛକ ଘିଚାଘାଟ ନୁ ଜୋରାବଗାତକ ହେଉଥିବାର 2.5 କିଲୋମିଟର ରାସ୍ତାକେ ନିର୍ମାଣ କରିବାର ଲାଗି ବେଲପାହାଡ଼ର ଆଲୋକ ମହାକୁଡ ଜିଲ୍ଲାପାଳଙ୍କ ଗୋଟିଏ ଦାବିପତ୍ର ପ୍ରଦାନ କରିଛନ୍। ମହିମା ଛକ ଘିଚାଘାଟ ନୁ ଜୋରାବଗା ତକ ଥିବାର ରାସ୍ତା ଶୋଚନୀୟ ଅବସ୍ଥାରେ ଥିବାରୁ ରାସ୍ତାକେ ଜଲ୍ଦି ନିର୍ମାଣ କରିବାର ଲାଗି ଆଲୋକ ଜିଲ୍ଲାପାଳଙ୍କୁ ଇ ଦାବିପତ୍ର ପ୍ରଦାନ କରିଛନ୍। ଝାରସୁଗୁଡ଼ା ଜିଲ୍ଲାକେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବାର ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲାର ଅନେକ ଜାଗାତି ବର୍ଷା ହେବା ସମ୍ଭାବନା ରହିଛି। ତେବେ ଆଞ୍ଚଳିକ ପାଣିପାଗ ବିଭାଗ ଆଡୁ ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରିବା ସାଙ୍ଗେ ଜିଲ୍ଲାପାଳଙ୍କୁ ସଜାଗ ରହିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଆଜି କୁମାରବନ୍ଦ କଲେଜଟି ଶ୍ରମଦାନ ଦିବସ ପାଳିତ ହୋଇଯାଇଛି। ଏ ଅବସରଟି ବ୍ଲକ ବିଡିଓ ଜୟନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କଲେଜର ପ୍ରିନ୍ସିପାଲ ସାଙ୍ଗେ କର୍ମଚାରୀ ଆଉ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ତେବେ ମୁଖ୍ୟ ଅତିଥିମାନେ ଏ ଅବସରଟି ଛାତ୍ରଛାତ୍ରୀମାନଙ୍କୁ ଶ୍ରମଦାନ ବାବଦ ବୁଝାଇଥିଲେ। ଝାରସୁଗୁଡ଼ା କଣ୍ଟାପାଲିନେ ଗୋଟିଏ କୁଇଲା ବୋଝେଇ ଟ୍ରକ୍ ନୁ ଖଣେ କୁଇଲା ପଡ଼ିକରି ଜଣେ ବାଇକ୍ ଚାଳକର ମୁଡ଼ ଉପରେ ପଡ଼ି ଆହତ ହୋଇଥିବାର ଜଣାପଡ଼ିଛି। ବେଲପାହାଡ଼ ଆଡୁ କୁଇଲା ବୁଝେଇ ଟ୍ରକ୍ ଭୂଷଣ ଆଡ଼କେ ଆସୁଥିବା ବେଳେ କଣ୍ଟାପାଲିନେ ଟ୍ରକ୍ ଉପରୁ ଖଣେ କୁଇଲା ପଡ଼ିକରି ଜଣେ ବାଇକ୍ ଚାଳକର ମୁଡ଼ ଉପରେ ପଡ଼ିକରି ଆହତ ହୋଇଛନ୍। ଟ୍ରକ୍ଟି କୁଇଲା ଓଭରଲୋଡ୍ ଲାଗି ଏ ଘଟଣା ଘଟିଥିବା ସ୍ଥାନୀୟ ଲୋକମାନେ କହିଛନ୍। ଜାତୀୟ ରାଜପଥ 49 ଆମଦରାନେ ଗୋଟିଏ ଟ୍ରକ୍ ନିଜର ଭାରସାମ୍ୟ ହରାଇକରି ଦୁର୍ଘଟଣା ଘଟିଛି। ଦୁର୍ଘଟଣାଟି ଟ୍ରକ୍ ଡ୍ରାଇଭର ବର୍ତ୍ତି ଯାଇଥିବାର ଜଣାପଡ଼ିଛି। ଟ୍ରକ୍ ଦୁର୍ଘଟଣା ହୋଇକରି ଜାତୀୟ ରାଜପଥ ତଲ୍କେ ଖସି ଯାଇଥିଲା। ଜାତୀୟ ରାଜପଥ 49 ରାସ୍ତା ବେଲପାହାଡ଼ ଗ୍ରୀନ୍ ଢାବା ପାଖେ ଗୋଟିଏ ବାଇକ୍ ଆଉ ପିକଅପ୍ ଗାଡ଼ି ଭିତରେ ଧକ୍କା ହୋଇକରି ଦୁର୍ଘଟଣା ହୋଇଛି। ପିକଅପ୍ ଗାଡ଼ି ବାଇକ୍ ଚାଳକେ ଧକ୍କା ଦେବାରୁ ବାଇକ୍ ଚାଳକ ଗୁରୁତର ଆହତ ହୋଇଥିବାର ଜଣାପଡ଼ିଛି। ଆହତ ବ୍ୟକ୍ତି ଅଲାପାଲି ଗାଁର ନରୋତ୍ତମ ପ୍ରଧାନ ବୋଲି ଜଣାପଡ଼ିଛି। आपके ही शहर के मेन रोड से गुजरते वक्त आपकी नज़र जरूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे, धन्यवाद।